ଶିକ୍ଷୟିତ୍ରୀ ଭରସାରେ ଚାଲିଛି ଶିକ୍ଷାଦାନ, ପିଲାଙ୍କ ଭବିଷ୍ୟତ ସହିତ ଚାଲିଛି ଖେଳ, ଗଭୀର ନିଦ୍ରାରେ ଶିକ୍ଷା ବିଭାଗ। ମହାକାଳ ଫଳ କେଡ଼େ ସୁନ୍ଦର, ଭିତରୁ ଦେଖିଲେ ପୋଡ଼ା ଅଙ୍ଗାର, ଏହି ଉକ୍ତିଟିର ସତ୍ୟାସତ୍ୟ ଆପଣ ଏହି ସ୍କୁଲ ଦେଖିଲେ ପ୍ରମାଣ ପାଇପାରିବେ। ତିଆରି ହୋଇଛି ସୁନ୍ଦର ଶ୍ରେଣୀଗୃହ, ହେଲେ ଶିକ୍ଷାଦାନ ପାଇ ନାହାନ୍ତି ଶିକ୍ଷକ। ଜଣେ ଶିକ୍ଷୟିତ୍ରୀଙ୍କ ଭରସାରେ ପିଲାଙ୍କ ଭବିଷ୍ୟତ, ବାରମ୍ବାର ଅଭିଯୋଗ ପରେ ଓ ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ କିଛି ମାସ ପାଇଁ ଡେପୁଟି ଭାବେ ଗୋଟିଏ ଦୁଇଟା ଶିକ୍ଷକ ପଠାଇ ବିଭାଗ କାମ ସାରିଦେଉଛି, ହେଲେ କିଛିଦିନ ପରେ ସେମାନେ ପୁଣି ନିଜ ସ୍କୁଲକୁ ଫେରି ଯାଉଛନ୍ତି। ଶିକ୍ଷା ବିଭାଗ ସ୍କୁଲ ଦେଇ ଶିକ୍ଷକ ନିଯୁକ୍ତି କଥା ଭୁଲି ଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏଠି ଶିକ୍ଷାର ଗତି କୁଆଡ଼େ। ସବୁ ସୁବିଧା ଥାଇ ମଧ୍ୟ ଏଇ ଟିଚର ପାଇଁ ଟିକିଏ ପ୍ରୋବ୍ଲେମ୍ ହେଉଛି ଆମର, କିନ୍ତୁ ପ୍ରାଇମେରୀ ଟିଚର ମାନେ ଆମର ହେଲ୍ପ କରୁଛନ୍ତି ଓ ସେମାନେ ଆସି ମଧ୍ୟ ଆମ ଅନ୍ୟ ସବଜେକ୍ଟ ପଢ଼ାଉଛନ୍ତି। ଆମର କୋର୍ସ ଅନ୍ତତଃ ସରିଯାଇଛି, ପଢ଼ୁଛନ୍ତି, କିନ୍ତୁ ଯଦି କିଛି ହାଇସ୍କୁଲ ପାଇଁ ବିଷୟ ଭିତ୍ତିକ ଟିଚର ଯଦି ଥାଆନ୍ତେ ଆମକୁ ଅଧିକ ସଫଳତା ମିଳିପାରିଥାନ୍ତା ଓ ସ୍କୁଲ ପାଇଁ ଆଉ ଟିକେ ଭଲ ହୋଇଥାନ୍ତା। ହାଇସ୍କୁଲ ଯେହେତୁ ଏଇଟା ହାଇସ୍କୁଲ ଗୋଟେ ଟିଚର ହୋଇଥାନ୍ତା ବୋଲେ ଆମକୁ ଭଲ ଲାଗିଥାନ୍ତା ପଢ଼ାଇବାକୁ। ଏବେ ମଧ୍ୟ ସେ ଭଲ ପଢ଼ନ୍ତି, କିନ୍ତୁ କନସେପ୍ଟ କ୍ଲିୟର କରନ୍ତି, କିନ୍ତୁ ସେ ଗୋଟିଏ ନୂତନ ଗୋଟେ ସ୍ପେଶାଲ ଗୋଟେ ପ୍ରତି ଟପିକ ଗୋଟେ ସ୍ପେଶାଲ ଟିଚର ହେଇଥିଲେ ଭଲ ହୋଇଥାନ୍ତା, ଏହା ମୋର ସ୍କୁଲ ପାଇଁ ଗୋଟେ ନିବେଦନ। ଏତେ ପିଲାଙ୍କର ଅସୁବିଧା ହେଉଛି, ଆମର ସଂସ୍କୃତ ଶିକ୍ଷା, ହିନ୍ଦୀ ଶିକ୍ଷା ତଥା ଗଣିତ ଶିକ୍ଷା ଉପରେ ଟିକିଏ ଆମେ ଫୋକସ୍ କରିପାରୁନୁ, ବିଜ୍ଞାନ ଶିକ୍ଷା ଉପରେ ଅଳ୍ପ କିଛି ହୋଇପାରୁଛି, ତେଣୁ ଶିକ୍ଷକ ଯଦି ନିଯୁକ୍ତି ହୋଇଥାନ୍ତା, ସ୍ୱତନ୍ତ୍ର ସମୟ ମିଳିଥାନ୍ତା, ସ୍ୱତନ୍ତ୍ର ଦେଇ ହୋଇଥାନ୍ତା, ଆଉ ପିଲାଙ୍କର ଉନ୍ନତି ହୋଇପାରିଥାନ୍ତା, ଶିକ୍ଷାରେ ପିଲାଙ୍କୁ କିଛି ଅଗ୍ରଗତି କରି ଯଶ ଅର୍ଜନ କରିପାରିଥାନ୍ତେ। ପିଲାଙ୍କ ସମସ୍ୟାକୁ ନଜର ରଖି ହାଇସ୍କୁଲ ଖୋଲାଗଲା, ହେଲେ ପୂରଣ ହୋଇପାରୁନି ପ୍ରକୃତ ଉଦ୍ଦେଶ୍ୟ। ସରକାରୀ ବାବୁମାନେ ଏଠି ଗଡ଼ାଉଛନ୍ତି ଶିକ୍ଷା ସଚେତନତା ରଥ, କିନ୍ତୁ ପୂରଣ କରିପାରୁନାହାନ୍ତି ପ୍ରାଥମିକ ଆବଶ୍ୟକତା। ବହୁଦିନ ଧରି ହୋଇଆସୁଥିବା ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଅଭିଭାବକ ମହଲରେ ଏନେଇ ଘୋର ଅସନ୍ତୋଷ ଦେଖାଦେଇଛି। ଏପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ବିଷୟରେ ପଚାରିବା ବେଳକୁ ସେ କହିଛନ୍ତି ସମସ୍ୟା ପ୍ରତି ନଜର ରଖାଯାଇଛି, ଯଥାଶୀଘ୍ର ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଶିକ୍ଷା ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ସଚେତନ ରହିଛି, ନିର୍ଦ୍ଦିଷ୍ଟ ତାମାନେ ନିକଟ ଭବିଷ୍ୟତରେ ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସ୍ଥାନ ଖାଲି ପଡ଼ିଛି, ଯଥାଶୀଘ୍ର ପୂରଣ କରିବା ପାଇଁ ଡିଓ ମ୍ୟାଡ଼ାମଙ୍କ ଠାରୁ ମୁଁ ଶୁଣିଛି। ଅତିଶୀଘ୍ର ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଛନ୍ତି ସେହି ସ୍କୁଲରେ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକ ପଦବୀ ନିଯୁକ୍ତି କରାଯିବ। ହାଇସ୍କୁଲ ପାଇଁ ତ ଶିକ୍ଷକ ନାହାନ୍ତି, ଜଣେ ମାତ୍ର ଶିକ୍ଷକ ଆସିଛନ୍ତି, କିନ୍ତୁ ହାଇସ୍କୁଲ ପାଇଁ ଆହୁରି ଶିକ୍ଷକ ଆବଶ୍ୟକ। ପ୍ରାଇମେରୀ ଶିକ୍ଷକମାନେ ହାଇସ୍କୁଲ ଚଳାଉଛନ୍ତି, ଫଳରେ ପ୍ରାଇମେରୀ ପିଲାମାନଙ୍କର ଆଉ ଉନ୍ନତି ହୋଇପାରୁନାହିଁ। ଆଉ ସରକାର ଯଦି ଆଉ ଶିକ୍ଷକ ଦିଅନ୍ତେ, ହିନ୍ଦୀ ସଂସ୍କୃତ ଆଉ ସାଇନ୍ସ ଟିଚର ଦିଅନ୍ତେ, ତାହେଲେ ଆମ ହାଇସ୍କୁଲ ଭଲ ହୁଅନ୍ତା। ବର୍ତ୍ତମାନ ପ୍ରାଇମେରୀ ପିଲାମାନେ ଟିକେ ଦୁର୍ବଳ ହୋଇଯାଉଛନ୍ତି, ଶିକ୍ଷକମାନେ ହାଇସ୍କୁଲ ଆଡ଼େ ଗୁରୁତ୍ୱ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷା ବିଭାଗର ନିଦ ଭାଙ୍ଗୁଛି ଓ ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେଉଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।